বত্তক গঞ্জি পিন্ধে যে গিলে বত্তক গঞ্জি তা পছরে দেখা তো থন্ট দিটা তার হলু তুব গঞ্জি পছরে দিটা হলু তো হ্যালো ফ্রেন্ডস আপ সবকা স্বাগত হে ডুগ কে অর এক নয়ে এক্সাইটিং ব্লগ মে তো अभी दोपहर के एक बजे हैं लगभग एक ही बजे हैं। मैं अभी गया था काम को गया था, अभी मार्केट से अभी आया। सुबह उठ के ब्लॉग नहीं बना सकता हूँ क्योंकि इतना ज़ोर से ठंडा लग रहा है ना यहाँ पे कि बोलो मत। तो आशा करता हूँ आपको पिछली ब्लॉग में अच्छा रिस्पॉन्स तो नहीं मिला, पता है नहीं मिलेगा, अभी भी नया नया शुरुआत कर रहा हूँ। तो आशा करता हूँ कि ये ब्लॉग आप सब देखोगे और मुझे बताओगे क्या हुआ क्या नहीं, गलतियाँ हुआ या नहीं। कोनो तुम्हारा मुहरे कौन है जी, इन्फेक्शन है यही जी, आज डॉक्टर को तो जीबा देखे कि आसीबा। बहुत चिंता कर चुके भाई, सन भाई पाई ते चिंता काड़ू कोनो बुटी के कामुड़ दे जाउ तो डॉक्टर को तो इंजेक्शन भी नहीं जीबो। कौन कोलाचे ये कौन टिक पड़ जी ମୋ ଗାଡ଼ିଟା ଧୁଆ ହେବ, ବହୁତ ଦିନ ହେଲାଣି ଧୁଆ ହେଇନି ଗାଡ଼ିଟା, କ'ଣ କରିବା ଧୋଇଦେବା ଆଉ, କୁଆଡ଼େ ତ ଯାଇ ଆସି ହଉନାହିଁ, ସବୁଦିନ ଯାଉଛି ଯେ କିନ୍ତୁ ବହୁତ ଆଲିସି। ହଁ ଇଏ ବହୁତ ଆଲିସି ହେ ଭାଇ, ଇସକା କାମ ଇଏ ବସ୍ ଖାନା ପିନା ଆର୍ ମୋବାଇଲ ଦୁଇଟା ଯାଉଥିଲି କରନା ଉଦିଲି ଖୁସି ଆନିକି ଅଧିକ ଗେମ୍ ବୋଧେ ଖେଳ ଗେମ୍ ଗେମ୍ କିଦା ଲାଗିଲା କାହେ ଆମକୁ ବୁଲା ଲେତେ ଆମ ଭାଇ ବିଶ୍ୱାସ କରିବ ଚାଲିଲା ହିଁ ନାହିଁ ମତେ ହ୍ୱାଇ ଏନିମି ଆଗେ ନା ଓକେ explain it pakhu noji okay bhai dai ala mob character au agu bolane phe dekhla ke ni mata madhi ta pari chalo luttu jan sa de mate tumara to popota ke kunu tumara to popota ke koi nahi khel sakte tumre sath chalo aaj 1v1 karte hain bhaiya to nahi hai tum aur hum 1v1 karte hain ha theek hai okay tumko noob bana ke marenge kya karna ha kya shart kya bolo shart kya hai aapka nahi wo bhaiya ରୋଷେଇ କଣ ଭାବଜା ଯେ ରୋଷେଇ କଣ କହିଲ ଦେଖିବା କୋଉଠି କହେ କୋଉଠି ଓ କଣ ରହୁ ଦେଖ ଘାଟ କଲୁନି ଆବି ଦେଖ ମୋଟା ଯା ରହା ହେ ପିଛୁଆଡା ଦିଖା କେ जहर से भी आ रहा है यहाँ पे, दो पढ़ाई गिरा है यहाँ पे और दो बकरी यहाँ पे सोए हैं और ये कालू भी आके उनके साथ खेल रहे हैं। अभी क्या खा रहा है कालू, देखो ये भी सो गया है। पेड़ा है यहाँ पे, हाँ तो है नहीं अभी बड़ा तो ही नहीं। बापा कौन कर जो पर संध्या हवा को बसला शीतर समाहार କହିଲ ନ ସରେ। ଆମର ଏଠି ଗାଈମାନେ ବନ୍ଧା ହେଇଛନ୍ତି ଦେଖନ୍ତୁ, 3-2-5 ଗାଈ, 2 ଗାଈ, 3 ବାଛୁରୀ, ତାଙ୍କ ପାଇଁ ବି ଯେହେତୁ ଶୀତ ହେଉଛି ପ୍ରବଳ ସେଥିଲାଗି ତାଙ୍କ ପାଇଁ କରାଯାଇଛି ଗରମର ବାସ ପାନ, ତାଙ୍କର ଗୁହାଳ ହିତ ଆପଣଙ୍କୁ ଦେଖାଇଥିବ ଖରାପ କିନ୍ତୁ ଭଲ ପୁରା ଅଛି। ଆଉ ଆପଣମାନଙ୍କୁ ତ ଜଣା ଯାଇଛି ଯେ ଶୀତରେ କ'ଣ ହୁଏ, ଚାଲ ଦେଖିବା ବାହାରେ କ'ଣ ଚାଲିଛି। ଆଉ ଆଜିର ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି ଯେଉଁଟାକି ପ୍ରାୟ ଲୁପ୍ତ ହେଇଗଲାଣି, ଆପଣଙ୍କୁ ସେଇଟା ଦେଖେଇବି, ଦେଖିକି ଆପଣ ବହୁତ ଖୁସି ହେବେ, ମୋତେ କହିବେ ଆପଣଙ୍କର ଅଛି କି, ଯଦି ଅଛି ତ ମୋତେ କମେଣ୍ଟରେ କହିବେ କି ଆପଣଙ୍କର ଅଛି କି, ଯଦି ଅଛି ୟୁଜ୍ ବି କରୁଛନ୍ତି ନାହିଁ, ଚାଲନ୍ତୁ ଦେଖିବା। ଯେଉଁ ଭଲ ଜିନିଷଟି କଥା କହୁଥିଲି ସେଇ ଜିନିଷଟି ହେଉଛି ଏଇଠି, ପ୍ରାୟ ଏ ଲୁପ୍ତ ହେଇଗଲାଣି ଜିନିଷ, ଗ୍ୟାସ୍ ଆଉ ହିଟର୍ ଯୋଗୁଁ ବିଲୁପ୍ତ ହେଇଗଲାଣି। ଥ୍ୟାଙ୍କ ୟୁ ଛୋଟ ଭାଇ, ପ୍ରାୟ ଲୁପ୍ତ ହେଇଗଲାଣି। ଆମର ତ ଗୋଟେ ଏବେ ରିସେଣ୍ଟ ବନା ହେଇଛି, ମୋର ଯାଇଥିଲା ରିସେଣ୍ଟ ବନା ହେଇଯାଇ, ଛୋଟୁ ପଚାରୁଛି ଆମର ଚୁଲି କିଏ ବନେଇଲା, ମମି ଜି ବତାଓ ତ ଥୋଡ଼ି କ'ଣ ବନାଇବା ଚୁଲି, ଜାଣିଛନ୍ତି ତ ଏଇଟା ଆପଣଙ୍କର ଝୋଟି ପଡ଼ିଥାଏ, କିନ୍ତୁ ଆମର ଝୋଟି ଅଛି ଏଠି, ଆମର ପୁରୁଣା ମାଟି ଘର କୋଠା ଘର ସେଠି ତିଆରି ହେଇଯାଇଛି, ଏଇଟା ଆହୁରି ତିଆରି ହେବ। ସନ୍ଧ୍ୟାର ଆଗମନ ଆଉ ମୋଟାର ଆମର ଡ୍ୟାନ୍ସ, ମୋଟେ ଟିକେ ଡ୍ୟାନ୍ସ ଷ୍ଟେପ୍ ଦେଖେଇ ଦିଅ ଟିକେ, ହଁ
ଦେଖା ଯିବ ମୋଟା ଆମର କ'ଣ କାମ କରିବା। ମାତା ଶ୍ରୀ ଆମର ପାଣି ପୁରଉଛନ୍ତି ଟିୱେଲରୁ ମାଡ଼ି ମାଡ଼ି ନୁହେଁ ମଟର। ସାଙ୍ଗମାନେ ଆପଣଙ୍କୁ ଯଦି ମାଉସୀକୁ ସାଂସ୍କ୍ରିଟରେ କ'ଣ କୁହନ୍ତି ଜାଣିଛନ୍ତି ମୋତେ କମେଣ୍ଟରେ କୁହନ୍ତୁ, ମୋ ସାନ ଭାଇକି କହିବି। ଟିକେ କହ କ୍ୟାମେରାରେ କ'ଣ ସାଂସ୍କ୍ରିଟରେ ମାଉସୀକୁ କୁହ। ଠିକ୍ ଅଛି, ତୁ କହୁନୁ ଅସୁବିଧା କ'ଣ। ମା ତାକୁ ଟିଉସନ୍ କଲା, ପାଠ କଣ ଭୁଲି ଯିବୁ ନା କଣ କହୁନୁ। ସେଟା ତ ଜାଣିଛୁ ତ, ମାତା ଶ୍ରୀ ଆମର ଚାହା ବନାଉଛନ୍ତି। ମାତା ଟିକେ ଭଲ କି ଚିନି ପକେଇବ ହେଲା। ମାତା ଶ୍ରୀ ଆମର ବହୁତ ଟେନସନ ନେଉଛନ୍ତି। ସଂସ୍କୃତିରେ କଣ କହିଲନି ଜଣା ପଡିଗଲା ତମକୁ, ଜଣା ନାହିଁ କଣ ଖାଉଛ। ମୁଁ ଖାଇଦିଅ ମୁଁ ଖାଇ ବାପାଙ୍କ ପାଇଁ ଅଛି ନା, ସେ ଆସିକି ପୁଣି ଚିଲେଇବେ ନେଲି। କଣ କହିଲି କଣ କେତେ ସଫା ତମର। ଚାଲ ଯିବା ଦେଖିବା ଆମ ସାଙ୍ଗ ଝିଅ ଭାଣିଜୀ କଣ କରୁଛନ୍ତି। ଇଏ ଆମର ଜେନେରେଟର, ଇଏ ଆମ ବଡ଼ାପାଙ୍କ ଘର, ୱେଡ଼ିଂ ବାହାଘର ସରିଯାଇଛି ବହୁତ ଦିନ, ଯେଉଁଟାକି ବ୍ଲକ୍ରେ ଦେଖାଏ। ଝିଅ ଝିଅ କେଉଁଠୁ ଝିଅ ଆମର ଭାଣିଜୀ ମାତେ ଆମର କ'ଣ କରୁଛନ୍ତି। ତମେ ପାଠ ପଢ଼ିବନି କି, କେତେବେଳେ ଆଜି ପାଠ କରିଦେଇଛ ନା, ନହେଲେ ମାଡ଼ ଆଜି ବହେ ଖାଇବ। ଆମର ସୁନ୍ଦରୀ ଝିଅ ଟିକେ ହାଇ କରିଦେ, ଟିକେ ହାଇ କରିଦେ, ଫାଇନାଲି ଆମ ଡୁଗୁକୁ ଦେଖ। ଏଇଲେ ଡୁଗୁ କି ଦିଦି ନା, ଏ ଦେଖ ଡୁଗୁ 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 ତାର କ'ଣ କରୁଛି। ସେ ହାଇଦ୍ରାବାଦରେ ଦିନ ଅଛି, ଏଠି ରାତି ହେଇଗଲାଣି। ବିଜ ଅଛି ନା, ହଁ ଶୁଖିଲା ମରୁ। ହାଇଦ୍ରାବାଦରେ ଦିନ କିନ୍ତୁ ଏଠି ରାତି ହେଇଗଲାଣି। କିଏ ହେଲେ ଏଇ ତ ଯୋଗୁ ଆମର ଗୋଟେ ଖୁଚି ଆଉ ଗୋଟେ ଖୁଚି ଆଉ ସମସ୍ତେ ଘର ଲୋକଙ୍କୁ ସମସ୍ତଙ୍କୁ ଦେଖିବା ଆମ ଯୋଗୁକୁ। ମୁଁ ଦେଖି ନଥିଲି ତ ନାତି ଟୋକା ସହିତ କଥା ହଉଛନ୍ତି ମାତା ଶ୍ରୀ ଆମର। ଛୋଟ କୁଆଡ଼େ ଚାଲିଲୁ, ଆପଣ ବି ଏଇଟା ଟ୍ରାଏ କରିକି ଖାଇପାରିବେ ଘରେ, ବଢିଆ ଜିନିଷ। तो हे गाइस, तो आज का ब्लॉग यहीं पे एंड करते हैं, अभी एडिट पे लगाएंगे, ये लास्ट पार्ट है हमारा। तो अगर ये वीडियो आपको अच्छा लगा होगा तो लाइक और सब्सक्राइब कर दीजिए, थोड़ा प्यार बढ़ाए। तो ऐसे ही हर दिन वीडियो लाएंगे अभी, तो आशा करते हैं ये वीडियो आपको अच्छा लगा। तब तक के लिए स्टे सेफ, लव यू, बाय बाय, टेक केयर।